ଧାନ କେଡ଼େ ସୁନ୍ଦର ଦେଖାଯାଉଛି ସବୁ ଦେଖା କିଛି ନାହିଁ କଣ ହେଇଥିଲା ମୋ ଧାନ ତମ କଥା ନ ମାନେ ମୁଁ ସୁରାଟ ଚାଲିଗଲି କାହିଁକି ନେଇ କଣ ହେଇଛି ସୁରାଟ ଯାଇକି ତ ଅସୁବିଧା କଣ ଯାଇଥିଲି ଯେ ସେଠି ଗୋଟେ ମୁଁ ସେକେଣ୍ଡ ହ୍ୟାଣ୍ଡ ଗାଡି କିଣି ପକେଇଲି ନା ଭଲ ତମର ଚଲେଇବାର ଅଭ୍ୟାସ ଅଛି ନହେଲେ ଗାଡ଼ିଟା କିଣିଦେଲ କଣ ଆସେ ତମେ ନୂନା କିଣିଥିଲ ସ୍ପାର୍କ ନୂନା ନା କଣ ମୁଁ ଗାଡି ଚଲାଉ ଚଲାଉ ଗୋଟେ ଗଳି ଭିତରେ ଭର୍ତ୍ତି କରିଦେଲି ସୁରଟ ଏଡେ ବଡ ମେଲା ଆଇଲା ହେଠି ପାଇଗଲି ଗଳି ଭିତରେ କାଇଁ ଗୋଳଉଥିଲ କଣ ହେଲା ଭୁଲ କରିଦେଲି ମାଲିକ କଣ ହେଲେ ଗୋଟେ 6 ମାସ ପରେ ଆଇଲୁ ଗୋଟେ କଣ ମୋ ମନ ହଉଛି ମୁଁ କହିପାରୁନି ମାନେ କଣ ମନ କଣ ଆଉ ଜାଣିପାରୁନି ତୁ ମୋ ମନ ତ ହଉଛି ତୁ ଯେମିତି ସେମିତି ହେଲୁଣି ଖାଇଦେବା ମାନେ ଛାଡ଼ ଯାହା ହେଇଛି ଆମେ ପ୍ରୋଗ୍ରାମ ଆଗକୁ ନବା ଧନ किस कलर की चड्डी पहनी हो किस कलर की चड्डी पहनी हो और ज्यादा गर्मी लग रहा है ना किस कलर की चड्डी पहनी हो मैं जानती हूँ मैं तुम्हें बहुत बात कर दूंगा आई लव यू मारिया आई लव यू बरफ मुंडा पलटी मो